जय मा रामचंडी। कम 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 कंकाल माला रटमट बदना कंपमाना कराली खम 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 खड़क हस्ताक्षर तर नयना खंड चंद्रार कमौली गम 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 गर्जयंती गिरीवर तनया गर्गदंभीरा घोरा घम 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 घर घर अग्री घन धघन भरा पातु माम ठाकुराणी। आज खोर्धा जिला अंतर्गत बेगुनिया ब्लॉक अंतर्गत एवं गणमाणित्री ग्राम पंचायत अंतर्गत माँ रामचंडी पीठ जहाँ गणमाणित्री ग्रामर अधिष्ठात्री देवी तांकरी पाखरे आम आसी पहुँचीचु। पाखरे मोर अति पूज्य जी होचंती जने विशिष्ट साहित्यिक विशिष्ट कवि जने विशिष्ट गवेषक एवं माँकर जने परम भक्त सी होचंती बलराम रण सिंह महोदय तांक पाखरे मु आसी पहुँचीचि। आज आसंतु से माँकर कृपा भिक्षा करिबा। आज दशहरा जो पवित्र तिथि रे आज मु मोर से पवित्र कथा सारू पचारि बुझा जे माँ कौन सब महिमा रही कहीं अनेक भक्त मैंने आसुंच माँ का आशीर्वाद भिक्षा करोटी गोटे पटे बाघ एवं गोटे पटे बलद दृश्य देखी सारा ओडिशा चकित होता है। आज से कथा मोर परम पूज्य जी होती साधक कवि बलराम रणी सिंह शुणा आसतु माँ पाखक जावा से मंदिर भितर माँ कथा अनेक कथ श्रवण करवा। जय माँ रामचंडी जय माँ रामचंडी जय माँ रामचंडी। सर रामचंडी पीठ रहा विशिष्ट महत्व अच्छी आम खाली चित्र देखु विभिन्न फटो को देखु जे गोटे पटे बड़द गोटे पटे बाघ जड़े चेतन फल बुलू यार कौन शिवदंतिया पक्ष लुचिक रही आपे श्रोता मैंने कहते हैं। जय माँ रामचंडी गोटे सुंदर कहानी अच्छी बाघ बलद बाघ थी निश्चित भाव अनुमेय जे अंचलटा जंगलपूर्ण थी एवं हिस्सर जंतु कहते बाघ थी बाघ होती माँ रामचंडी बाघ आप जो चित्र जे हल बुलाऊ कृषक टी देखुं से होती जेना जे पूजा करती से जेना जेहेतु ये द्राविड़ियन संस्कृति ठाकुराणी ये पूजा करती आपको रणपुर जी अच्छा मणिनायक पूजा कर वंशधर मैंने पूजा करते वंशधर मैंने से दिन आसिक पूजा करवक जानी जानी कहो टाइटिलटा जेना किंतु से मैंने जाति जिते पूजा करुले से समय ये चाषवास कर बलदी को चलुवा अवस्था तापर दिन से देखला जो बलदी ना से आसी माँ का पाखे पहुँचला माँ मुझे पूजा केमती करी खाया तो पाइनी मोर असुविधा हो गला बलदी मरीगला आ बलदी आने कष्ट तापरे से मन दुख में फेरी जाइए घर राति स्वप्नादेश बिल पाखे जे थी से नहीं हल गला माँ का बाघटी से बिल बुड़े ये गले बाघ बलद जितला परे परे ये खबरटा चारिड़े खेलगला गड़मानी दल बेहरा ये बलदर पैसा दिए दे बलद किए बाघ से किंबंदी होगा जे बाघ बलद उपख्यान आ सब आउ गोटे बड़ जिनस जे माँ का पाखे बाघ सब शुए जिते लोक जाती से कहार क्षति कर तेनाली यहाँ केवल माँ का महिम भेतर अच्छी नुह तेणु ये गोटे सुंदर कहानी दिए बाघ बलद कहानी तेणु माँ का आशीर्वाद से समस्त मिले कहीं जे डाक भगवान को माँ को डाक हृदय खोली निश्चिंता पाखे सुंदर कथा सार गोटे आम शुणिले जे माँ को अशेष कृपा बाघ मध्य मनीषर किसी क्षति करें ना बाघ को निजे मनीष बलद रूप से फल करें यह हूँ माँ कृपार कथा। जय माँ रामचंडी माँ पीठ जय माँ रामचंडी त्रेता युगर कहानी बोली जनश्रुति लोककथार प्रचलित रामचंद्र जिते बनवास जाते से यही किसी दिन अवस्थान कले
ଅବସ୍ଥାନ କଲାପରେ ରାତିରେ ଗୋଟେ ଉଜ୍ଜଳ ଆଲୋକର ଶିଖା ସୀତା ଦେଖିବାକୁ ପାଇଲେ। ସେ ତଳେ ଥିଲେ, ସେ କହିଲେ ଯେ କ'ଣ ଅଛି, ୟା ଦେହରେ କ'ଣ ଶକ୍ତି ଅଛି। ଦେଖିଲେ ଯେ ବାଘ ଉପରେ ବସିକିରି ଜଣେଇକି ଯାଉଛନ୍ତି। ତା ପର ଦିନ ରାମ ଲକ୍ଷ୍ମଣ ସୀତା ତିନି ଜଣ ଉଠିକି ଆସିଲା ପରେ ପରେ ଏଠି ସେ ଦେଖିଲେ ବନଦେବୀ, ଏ ରାମଚଣ୍ଡୀ ନଥିଲେ, ସେ ବନଦେବୀ ସେପଟେ ବନଦେବୀଙ୍କର ମୂର୍ତ୍ତିଟି ବି ଅଛି। ତାପରେ ରାମଚନ୍ଦ୍ର ପୂଜା କରିକି ଯିବା ପରେ ପରେ ତାଙ୍କ ନାମ ଅନୁସାରେ ଏ ରାମଚନ୍ଦ୍ର ହୋଇଯାଇଛି। ଏକ ଦୁଇରେ ହେଲା, ଏଠି ପୂଜା ଅର୍ଚ୍ଚନା ଯଦି କୁହାଯାଏ ତାହେଲେ ବୋଧେ 580ରେ ପ୍ରଥମ ପୂଜା ଆରମ୍ଭ ହେଲା। କାହିଁକି ହେଲା ନା 580ରେ କାହିଁକି ହେଲା ନା, ଏଇଟା ସେତେବେଳେ ରଣପୁର ରାଜାଙ୍କର ଅଧୀନରେ ଥିଲା। ରଣପୁର ରାଜାଙ୍କର ଅଧୀନରେ ଥିଲା ଏବଂ ଏଇଟା ଥିଲା ବର୍ଡ଼ର। ଏଠି ଏ ଗଡ଼ମାଣ୍ଡି ହେଉଛି 90% ଖଣ୍ଡାୟତମାନଙ୍କର, ତାହେଲେ ସମସ୍ତେ ପାଇକ ଏବଂ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଏଠି ରହୁଥିଲା, ଜମା ରହୁଥିଲା। ଏଠୁ ଲୋକମାନେ ଯୁଦ୍ଧ ଶିଖିକିରି ବିଭିନ୍ନ ସମୟରେ ରାଜାଙ୍କ ସହିତ ସହଯୋଗ କରୁଥିଲେ। 580ରେ ଯେତେବେଳେ ଏ ମନ୍ଦିରଟି ପୂଜା ହେଲା ବା ପୂଜା କରିବା ଲାଗି ମନସ୍ଥ କରାଗଲା, ସେତେବେଳେ ପାଇକ ମାନଙ୍କର ବଂଶଧରମାନେ ଯାଇକି ରଣପୁର ରାଜାଙ୍କଠାରୁ ଅନୁମତି ଆଣିଲେ ଏବଂ ସେ ନିଜେ କାଟିକିରି ରାମଚଣ୍ଡୀଙ୍କ ପାଖକୁ ରାସ୍ତା କଲେ। ରାସ୍ତା କଲା ପରେ ସେ ଦେଖିଲା ପରେ ପରେ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ, ସୁନ୍ଦର ପରିବେଶ ଦେଖିଲା ପରେ ଇଏ ରାଜାଙ୍କୁ କହିଲେ ଯେ ଆମ ଗାଁରେ ରାମଚଣ୍ଡୀ ଅଛନ୍ତି, ଆମ ଗାଁରେ ରାମଚଣ୍ଡୀ ଅଛନ୍ତି, ଆଉ ପୂଜା ଅର୍ଚ୍ଚନା ଆମେ କରିବାକୁ। କିନ୍ତୁ ଆମେ ସମସ୍ତେ ଜାଣିଛୁ କାଷ୍ଟ ଏବଂ ପାଷାଣର ପୂଜାମାନେ ଦ୍ରାବିଡ଼ିଆନ୍ କଲଚର, ବ୍ରାହ୍ମଣମାନେ କେବେ ହେଲେ କାଠର କିମ୍ବା ପଥରର ଠାକୁରଙ୍କୁ ପୂଜା କରନ୍ତି ନାହିଁ, ସେମାନେ କେବଳ ରୌପ୍ୟ ନହେଲେ ସ୍ୱର୍ଣ୍ଣ ପ୍ରତିମାଙ୍କୁ ପୂଜା କରନ୍ତି। ତେଣୁ ଯେହେତୁ ଏଗୁଡ଼ା କଲଚର ଥିଲା, ଗୋଟା ସଂସ୍କୃତି ଥିଲା ଏଠି ଏ ଅଞ୍ଚଳରେ, ଯେହେତୁ ବିଶେଷ ଭାବରେ ଏ ଅଞ୍ଚଳର ଲୋକମାନେ ସବୁ ପ୍ରକାର ଲୋକ ଥିଲେ, ଦ୍ରାବିଡ଼ ଥିଲେ, ଆର୍ଯ୍ୟ ଥିଲେ, ବିଭିନ୍ନ ପ୍ରକାରର ଜାତିର ଲୋକ ଥିଲେ, ସେମାନେ ଏଠାକୁ ପୂଜା କରିବାକୁ ଚାହିଁଲେ। ରଣପୁର ରାଜାଙ୍କର ବଡ଼ ଭକ୍ତ ହେଉଛନ୍ତି, ତାଙ୍କର ମଣିନାଙ୍କର ବଡ଼ ଭକ୍ତ ହେଉଛନ୍ତି କି ଏଠି ନା ରଣପୁର ରାଜା। ତେଣୁ ସେ କହିଲେ ଯେ ଆମର ଯିଏ ପୂଜା କରୁଛି ମଣିନାଗରେ ଯିଏ ପୂଜା କରୁଛନ୍ତି ସେମାନେ କନ୍ଧ ସମ୍ପ୍ରଦାୟ, ତେଣୁ ତାଙ୍କ ବଂଶଧର ଜଣେ ଆସି ଗଡ଼ମାଣ୍ଡିରେ ରହିଲେ। ଏବଂ କେଉଁଠି ରହିଲେ, ଗୋଟେ ପାଇକ ଅଧିଷ୍ଠିତ ସାହି ଅଛି, ପାଇକ ସାହି ବୋଲି, ସେ ସାହି ଭିତରେ ଏବେ ସେ ଗୋଟିଏ ପରିବାର ଅଛି ଯିଏକି ଖଣ୍ଡାୟତକୁ ଛାଡ଼ିଦେଲେ ଅନ୍ୟ ଜାତିର ଲୋକଙ୍କର ବଂଶଗତ ପୂଜା କରି ଚାଲିଛନ୍ତି, ଆଉ ଆଙ୍କର ବଂଶଧରମାନେ ସମସ୍ତେ ଏବେ ବି ରଣପୁରରେ ଅଛନ୍ତି। ଜାଗିରି ସେମାନଙ୍କ ପାଇଁ ଜାଗିରି ନାହିଁ, ତାଙ୍କର ଠାକୁରଙ୍କର କିଛି ସମ୍ପତ୍ତି ଅଛି ଯେଉଁ ସମ୍ପତ୍ତିରେ ସେମାନେ ଚଳୁଛନ୍ତି। ତାପରେ ସେହିଦିନଠାରୁ ପୂଜା ପର୍ବଣ ଆରମ୍ଭ ହୋଇଗଲା। ଆରମ୍ଭ ହୋଇଗଲା ପରେ ପରେ ଇଏ ଥିଲେ ରାମଚଣ୍ଡୀ ଥିଲେ। ଆଉ ଗୋଟେ ବଡ଼ ଜିନିଷ ଜାଣିଛନ୍ତି, 1617 ଇଏ ଗଡ଼ମାଣ୍ଡି ହେଉଛି ଦ୍ୱିତୀୟ ରାଜଧାନୀ ଖୋର୍ଦ୍ଧା ରାଜବଂଶର ବା ଭୋଇ ବଂଶ। ଯେତେବେଳେ ଭୋଇ ବଂଶକୁ ଆକ୍ରମଣ କଲେ ମୁସଲମାନମାନେ ବା ପଠାଣମାନେ, ସେତେବେଳେ ଏଇଟା ଥିଲା ନିରାପଦ ସ୍ଥାନ। ଏ ଗଡ଼ମାଣ୍ଡି ଗାଁଟି 7ଟି ପାହାଡ଼ ମଝିରେ କିନି ଅବସ୍ଥିତ। ଏବେ ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ ଖାଲି ପାହାଡ଼ମୟ, ରାଜା ଦେଖିଲେ ଏଇଟା ହେଉଛି ନିରାପଦ ସ୍ଥାନ, ତେଣୁ ସେ ଗଡ଼ମାଣ୍ଡିରେ ରାଜଧାନୀ କରି ରହିଲେ ଏବଂ 2 ବର୍ଷ ରହିଲେ। ଆଉ ଗୋଟେ ବଡ଼ ଜିନିଷ ଥିଲା, ଅହମ୍ମଦ ବେଗ ବୋଲି ଜଣେ ଥିଲେ ମୁସଲମାନ ଶାସକ, ସିଏ ଯେତେବେଳେ ପୁରୀ ମନ୍ଦିରକୁ ଆକ୍ରମଣ କଲେ ସେତେବେଳେ ଜଗନ୍ନାଥ ଆସି ଗଡ଼ମାଣ୍ଡିରେ 2 ବର୍ଷ ରହିଥିଲେ। ଆଉ ଗଡ଼ମାଣ୍ଡିରେ ଗୋଟେ ଏମିତି ଗାଁଟି ଯେଉଁଠିକି ଅଧୀନରେ ନବକଳେବର ହେଇଛି, ରଥଯାତ୍ରା ହେଇଛି, ପୁଣି ପୁରୀ ଆମର ଯେ ଗଜପତି ମହାରାଜ, ଗଜପତି ମହାରାଜ ପୁରୀରେ ନଥିଲେ, ସେ ଥିଲେ ଖୋର୍ଦ୍ଧାରେ ପୂଜା କରୁଥିଲେ ଯାଇକି ପୁରୀରେ, ସେ ରାଜା ମଧ୍ୟ ଗଡ଼ମାଣ୍ଡିରେ ଛେରାପହଁରା କରିଛନ୍ତି। ମାନେ କୌଣସି ଜାଗାରେ ନାହିଁ, ପୃଥିବୀର କୌଣସି ଜାଗାରେ ନାହିଁ ରାଜା ଛେରାପହଁରା କରିବା, କେବଳ ଗଡ଼ମାଣ୍ଡିରେ କରିଛନ୍ତି ଏବଂ ପୁରୀରେ କରିଛନ୍ତି। ସାର୍ ମୁଁ ଟିକେ ଆପଣଙ୍କୁ ଟିକେ ମାନେ ପଚାରିବାକୁ ଚାହିଁବି ଯେ ତ ମାଙ୍କର ପୀଠ, ଦିବ୍ୟପୀଠ, ଦଶହରାରେ ଏତେ ଭକ୍ତମାନେ ଆସିଛନ୍ତି, ଏଠି ବର୍ଷର ଆଉ କେଉଁ କେଉଁ ସମୟରେ ପୂଜା ପାର୍ବଣ ଏଠି କରାଯାଏ? ବର୍ଷ 12 ମାସ 13 ପର୍ବ ଜାଗାରେ ଏଠି ଗୋଟେ 24 ପର୍ବ ହୁଏ। ସବୁବେଳେ ମିନିମମ୍ ବୋଧେ 10 ଲକ୍ଷରୁ ଅଧିକ ଲୋକ ଆସିବେ। ଏମିତି ଗୋଟେ ଦିନ ନାହିଁ ଯେଉଁଦିନ 200ରୁ 500 ଲୋକ ନ ଆସିବେ। 365ରେ 500 ଯାହା ଗୁଣିଲେ ଯେତିକି ପଇସା ପଡ଼ିବ ସେତିକି ଲୋକ ଏଠିକି ସବୁବେଳେ ଆସନ୍ତି।
ଏଠି ଗୋଟେ ବଡ଼ ପର୍ବ ହେଉଛି ଦୋଳ ପର୍ବ ବା ପଞ୍ଚୁଦୋଳ। ପଞ୍ଚୁଦୋଳ ତିନି ଦିନ ଧରିକି ଚାଲେ ଆଉ ଏଠି ବୋଧେ 65-70 ବିମାନରେ ଠାକୁର ଆସନ୍ତି ଦୋଳ ବିମାନରେ। ତା ଭିତରେ ଶିବ ଆସନ୍ତି, ହନୁମାନ ଆସନ୍ତି ଆଉ ଭଗ ମାନେ ସେ ତ ବୈଷ୍ଣବ ଭକ୍ତବାଲା ସୌଭ୍ୟଭକ୍ତ ଆସନ୍ତି ଆଉ ଆସନ୍ତି ବେଶୀ ଆସନ୍ତି ଭାଗବତ ସେଇ ଆସନ୍ତି। ସେତେବେଳେ ଏଇଭଳିଆ ହେଇକିରି ସେଠି ହୁଏ। ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଗଡ଼ମାଣ୍ଡିର ଲୋକମାନଙ୍କର ସେ ସମୟରେ ବୋଧେ ଏଇଟାକୁ ସେ ତାଙ୍କର ଆପଣାର କରିନିଅନ୍ତି, କାହିଁକିନା ଏଇଟା ଗୋଟେ ବହୁ ଦେବାଦେବୀଙ୍କର ଗୋଟେ ପୀଠ ହେଇଯାଏ ଏବଂ ଗୋଟେ ସ୍ୱର୍ଗ ବୋଲି ଆମେ ସେଇଟା କହୁ, ଭାଇଚାରାର ପୀଠ। ହଁ, ମାନେ ଭାଇଚାରା ନୁହେଁ, ଦେବପୀଠ ବୋଲି ଆମେ ଦେବପୀଠ ବୋଲି ଭାବୁଛୁ, କାହିଁକିନା ଦେବତାମାନଙ୍କର ରହଣୀ ସ୍ଥଳ ହେଇଯାଉଛି, 3 ଦିନ ଆସି ରହିବେ। ଆମେ ଏଇଟାକୁ ଭାବୁଛେ ବୋଧେ ଦେବତାମାନେ ଆସିଲେ ସେ 5 ଦିନ ପାଇଁ। ୟା ପରେ ପରେ ଆଉ ଗୋଟେ ହୁଏ ବିଶ୍ୱଶାନ୍ତି ମହାଯଜ୍ଞ, ଇଏ ତ ମଙ୍ଗଳ କରିଛନ୍ତି। ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଜନତାର ମଙ୍ଗଳ ପାଇଁ, ସମସ୍ତଙ୍କର ବସୁଧୈବ କୁଟୁମ୍ବକମ୍, ସମସ୍ତଙ୍କର କେମିତି ମଙ୍ଗଳ ହେବ ସେଥିପାଇଁ। ଆଉ ଗୋଟେ ବଡ଼ ପର୍ବ ହେଉଛି ମାଆଙ୍କ ପାଖରେ, ସେ ପର୍ବ ହେଉଛି ରଜଯାତ୍ରା। ରଜଯାତ୍ରା 1980 ପର୍ଯ୍ୟନ୍ତ ଓଡ଼ିଶାର ଗ୍ରାମୀଣ ବିକାଶ ଘଟିନଥିଲା 1980 ପର୍ଯ୍ୟନ୍ତ। ତେଣୁ ସବୁବେଳେ ଯାତ୍ରା ତୀର୍ଥ ହେଉଛି ଗୋଟେ ପୀଠସ୍ଥଳୀ, ତାକୁ ପେଣ୍ଠସ୍ଥଳୀ କହନ୍ତି। ପେଣ୍ଠ କହିଲା ମାନେ ପୁଳାଏ ବହୁତ ଲୋକ ରହୁଥିବେ, ଯେଉଁ କାମ କରାଯାଏ ତାକୁ କୁହନ୍ତି ପେଣ୍ଠ। ଏ ଜାଗାଟା ପେଣ୍ଠସ୍ଥଳୀ ଥିଲା, ଏଠି ଡୋଲି ଠାରୁ ଆରମ୍ଭ କରିକି ଯେଉଁ ପଥର କୁଣ୍ଡ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ମିଳୁଥିଲା। କାହିଁକିନା ଆପଣ ଜାଣିଥିବେ ସେ ସମୟରେ ମାତ୍ର ଆଉ 4 ବାହାଘର ତୀର୍ଥ ଥାଏ, ଆଷାଢ଼ ମାସିଆ ତୀର୍ଥ ସବୁଯାକ ଆମର ଅଞ୍ଚଳର ବହୁତ ବାହାଘରଟା ସେଇ ମାସରେ ହୁଏ, କାହିଁକିନା ସବୁ ଜିନିଷ ଏଠି ଆଭେଲେବୁଲ୍ ହୁଏ। ସେଠୁ ନେଇଯାଆନ୍ତି ବାହାଘର, ସବୁଯାକ ଜିନିଷ ତ ପଳାଇଯାଏ ଆଉ, ସବୁଯାକ ଜିନିଷ ପଳାଇଗଲା ପରେ ଏଇଠିକି ଏଇଟା ହେଉଛି। ଏଇଟା ପ୍ରାୟ 8-10 ଦିନ ଖଣ୍ଡେ ଚାଲେ, ଏବେ 3 ଦିନ ଚାଲିଛି। ସେତେବେଳେ ଗୋଟେ ବଡ଼ ବିରାଟ ଥିଲା ପେଣ୍ଠସ୍ଥଳୀ, ଯେଉଁଟାକି ଚାଷୀର ଏବଂ ବିବାହର ହେଉଥିବା କନ୍ୟାମାନଙ୍କ ପାଇଁ ଏଇଟା ଗୋଟେ ଭଲ ବ୍ୟବସ୍ଥା। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ବଳରାମ ରଣସିଂହ, ଗଣମାଣିତ୍ୟର ଜଣେ ପ୍ରତିଯ୍ୟଥା ସାହିତ୍ୟିକ, ଜଣେ ପ୍ରତିଯ୍ୟଥା କବି ଏବଂ ଜଣେ ସଂସ୍କୃତି ଗବେଷକ ହିସାବରେ ସେ ତାଙ୍କର ଓଡ଼ିଶାରେ ନାଁ ରହିଛି। ଆଜି ଆମର ଏଇ ଆମ ପ୍ରତିଭା ଆମ ପ୍ରତିଭୁ କାର୍ଯ୍ୟକ୍ରମରେ ସେ ମୋର ପଡ଼କାଷ୍ଟିଂ ଚ୍ୟାନେଲକୁ ତାଙ୍କର ନିଜର ବ୍ୟକ୍ତିଗତ କଥା ଏବଂ ଅନୁଭୂତିର କଥା ଦେଇଥିବାରୁ ମୁଁ ମହାଶୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସାର୍ ପ୍ରଣାମ, ଜୟ ଜଗନ୍ନାଥ, ଜୟ ମା।